हाय सांग मैंने केमती अच्छे आशा करছি ଆପଣମାନେ ବହୁତ ହି ଭଲରେ ଥିବେ ଆଉ ହଁ ୱେଲକମ୍ ଜଣାଉଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆଉ ଏଇଟା ତୁମର ଯେହେତୁ ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଆଶା କରୁଛି ଆପଣମାନେ ବହୁତ ହି ଭଲ ପାଇବା ଆଉ ସପୋର୍ଟ ଦେବେ ମୁଁ ତ କ'ଣ କହିବି ଭାବିପାରୁନି ଭାବିଲି ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ କରିଦେବି ମୁଁ ମାନେ ରୋଷେଇ କରିଥିଲି ହେଲେ ଭାବୁଥିଲି ଯେ କ'ଣ କହିବି ମାନେ ଭାବିକି ରଖିଥିଲି ହେଲେ କ୍ୟାମେରା ଆଗକୁ ଆସିଲେ ମୋର ସବୁ ଗାୟବ ଆପଣମାନେ ତ କହୁଛନ୍ତି ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ ତ କହି ହିଁ ଠିକ୍ ସେ ପାରୁନି କ'ଣ ଲଙ୍ଗ୍ ଭିଡ଼ିଓ ଆଣିବି ଆଉ ହଁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଏମିତିରେ ତ ଏବେ ମୋ ପାଖରେ କିଛି ଟପିକ୍ ନାହିଁ ଆପଣମାନଙ୍କୁ କହିବାକୁ ହେଲେ ଆପଣମାନେ ଏତେ ସପୋର୍ଟ ଭଲ ପାଇବା ଦେଇଥିବାରୁ ଥ୍ୟାଙ୍କ ୟୁ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଉ ହଁ ମାନେ ନେକ୍ସଟ ବ୍ଲଗ୍ ମୁଁ ଲଙ୍ଗ୍ ବ୍ଲଗ୍ କେଉଁ ଟପିକ୍ ଉପରେ ଆଣିବି ମାନେ ଡେଲି ବ୍ଲଗ୍ ଆଣିବି କି ମାନେ ଯାହା ବି ଆଣିବି ଆପଣମାନେ କମେଣ୍ଟରେ କହିଦେବେ ମୁଁ ତ କ'ଣ କହିବି ମାନେ କ୍ୟାମେରାକୁ ଆସିଲେ ବି ମୋର ସବୁ ପାଟିରୁ ସ୍ୱାହା ମାନେ କିଛି କହିପାରୁନି ଆଉ ଆପଣମାନେ ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ମୁଁ ତ କହିପାରୁନି କ'ଣ ଲଙ୍ଗ୍ ଭିଡ଼ିଓ ଆଣିବି ହେଲେ ଆପଣମାନେ କୁହନ୍ତୁ କେଉଁ ଟପିକ୍ ମାନେ ଟପିକ୍ ନାହିଁ କ'ଣ କହିବି ଆପଣମାନଙ୍କୁ ତ ଆପଣମାନେ କୁହନ୍ତୁ କେଉଁ ଟପିକ୍ ଉପରେ ମାନେ ମୁଁ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ଆଣିବି ତ ନିଶ୍ଚୟ ଆପଣ କମେଣ୍ଟ ପଢ଼ିବି ଆଉ ହଁ जो कमेंट टी अधिक आसे मुझे फास्ट ब्लॉग आनिबी लॉन्ग वीडियो एटा तो मोर माने फास्ट मु लॉन्ग वीडियो करची माने किछि भी भूल जहाँ भी माने मु कहिबारे कोन भी टिके थम गला आपण माने छोट भौणी कि बड़ भौणी भाबिकरी क्षमा करदेबे आउ एटा तो मोर फास्ट ब्लॉग तो बेसी किसी माने बड़ करनी छोटे करची आपड़ी भल लगे लाइक सेयर सब्सक्राइब निश्चित भाव करदे आ हाँ कमेंट निहाती कहे वीडियो केमती लगुच जानी किसी तो भल ही न फिर भी माने आपने कहते तो मुझे भाविली आज गोटे लंग वीडियो आनीदेवी बसती तो किसी भी कम ना ये तो भाविली गोटे लंग वीडियो आनीदेवी जो लंग वीडियो कर भल लगी कमेंट करदे आगु तो कही भूल है क्षमा करदे ना कमेंट रे कहे कम भूल है कौन ना बाय हाँ लाइक से सब्सक्राइब निहाती करेंगे आ कमेंट रे कहे केमती लगिला।